ଭୋଲ୍ଟେଜ୍ ପ୍ରଚାର ଦିନକ ପରେ ଭୋଟ୍ ପ୍ରଶାସନର ପ୍ରସ୍ତୁତି ପଦ୍ମପୁର ଉପନିର୍ବାଚନ ପାଇଁ ସରିଛି ପ୍ରଚାର ମଇଦାନରେ ବଳ କଷିଛନ୍ତି ତିନି ପ୍ରମୁଖ ଦଳ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଦିନକ ପରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପଦ୍ମପୁର ବାସିନ୍ଦା ଶୁକ୍ରବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତିନୋଟି ସ୍ଥାନରେ ସଭା କରିବା ସହ ଲୋକଙ୍କୁ ଭୋଟ୍ ଭିକ୍ଷା କରିଥିଲେ ସେପଟେ ଶେଷ ଦିନରେ ବିଜେପିର ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ରେ କମ୍ପିଥିଲା ପ୍ରଚାର ମଇଦାନ ଜଗଦଲପୁରରେ ବିଶାଳ ଜନସଭା ସହ ପଦ୍ମପୁରରେ ରୋଡ୍ ଶୋ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନଭେମ୍ବର 29ରୁ ଡିସେମ୍ବର 1 ପର୍ଯ୍ୟନ୍ତ ପ୍ରଚାର କରିବା ପରେ ଶେଷ ଦିନରେ ବି ବିଶାଳ ଜନସଭା ଓ ରୋଡ୍ ଶୋରେ ଯୋଗ ଦେଇଥିଲେ ଜନଜାତି ଭାଇ ଭଉଣୀଙ୍କ କଲ୍ୟାଣ ପାଇଁ ଏ କାମ କରୁଛି ମୁଁ କଥା ନୁହେଁ କାମରେ ବିଶ୍ୱାସ କରେ ପଦ୍ମପୁର ବିଚାର କରିବ ତାର ଯୋଗ୍ୟ ପୁଅ ତାର ଯୋଗ୍ୟ ପୁଅ କୁନା ପୁରୋହିତକୁ ପଠାଇବ ନା ଆଉ କାହାକୁ ପଠାଇବ ଇଏ ବିଚାର ପଦ୍ମପୁରର ମା ମାନେ କରିବେ ପଦ୍ମପୁରର ଗୁରୁଜନ ମାନେ କରିବେ ପଦ୍ମପୁରର ଯୁବକ ବନ୍ଧୁ ମାନେ କରିବେ ପଦ୍ମପୁରର ଆଦିବାସୀ କରିବ ଦଳିତ କରିବ ପଛୁଆ ଜାତିର ଲୋକମାନେ କରିବେ ଚାଷୀ କରିବ ଏ ଅଞ୍ଚଳର ଦାଦନ ଖଟିବା ପାଇଁ ଯାଉଥିବା ନୌ ଯୁବକ କରିବ ଶେଷ ଦିନରେ କମ୍ପିଥିଲା ପ୍ରଚାର ମଇଦାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ ପ୍ରଚାର କରିଥିଲେ ସେପଟେ ଝାରବନ୍ଧ ଅଞ୍ଚଳରେ ବିଜେଡି ପକ୍ଷରୁ ବାଇକ୍ ରାଲି ସହ ବିଭିନ୍ନ ଗାଁରେ ବୁଲି ଭୋଟ୍ ଭିକ୍ଷା କରିଥିଲେ ବର୍ଷା ସିଂ ବରିହା ବିଜେଡି ତରଫରୁ ବଡ଼ କାର୍ଯ୍ୟକ୍ରମ ହୋଇନଥିବା ବେଳେ ବିଧାୟକ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ବାଇକ୍ ରାଲି କରିଥିଲେ ବିଜେଡି ନେତା ଅଜୟ ଦାସ ଓ ରାଜେନ୍ଦ୍ର ଢୋଲକିଆ ସେହିପରି କଂଗ୍ରେସ ପକ୍ଷରୁ ଜୋରଦାର ହୋଇଥିଲା ପ୍ରଚାର ପରଦିନ ସନ୍ଧ୍ୟାରେ ସେ ଏମଏଲଏ ଓ ମନ୍ତ୍ରୀମାନେ ନବୀନ ପଟ୍ଟନାୟକ ଖବର ଦେଲେ ଯେ ଆମର ହତିଆର କାମ ନାଇଁ ଦେବାର ପଦମପୁର ଯେନ୍ ମା କେ ଯେନ୍ ମାଉସୀ କେ ଭେଟୁଛୁ ଯେନ୍ ଚାଷୀ କେ ଭେଟୁଛୁ ସମସ୍ତେ କହୁଛନ୍ ଆମେ ତ ପଦମଫୁଲ ଚିହ୍ନରେ ଦବୁ ଆମେ ତ ବିଜେପି କେ ଦବୁ ଭୋଟ ଆମେ ତ ପଦମଫୁଲ ଚିହ୍ନା କେ ଭୋଟ ଦେମୁ କୁନା ପୁରୋହିତ କେ ଭୋଟ ଦେମୁ ଏତିକି କହିବି କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନାରୀ ଶକ୍ତି କେ ବଢ଼ାବାର ଲାଗି ଆମର ଓମେନ ଏମ୍ପାୱାରମେଣ୍ଟ ଚେତା କରି ହିପର ପାରବାର ଏଇ ଅଞ୍ଚଳରେ ସେତାର ଗୁରୁ ଦାୟିତ୍ୱ ମୋ ରୂପରେ ଦେଇଛନ୍ ଯଦି ମୁଁ ଆଗେ ବଢ଼ିପାରୁଛେ ପଢ଼ିଲି କି ନା ଏଇଟା ସମସ୍ତେ ପଢ଼ିପାରିବେ ଚାଷୀଙ୍କ ମୁଦ୍ଦା ରହିଲା ବେକାରୀ ମୁଦ୍ଦା ରହିଲା ଦରଦାମ ମୁଦ୍ଦା ରହିଲା କାମ ପାଉନାହାନ୍ତି ଲୋକଙ୍କ ଦାଦନ ଶ୍ରମିକ କଥା ରହିଛି ଇରିଗେସନ କଥା ରହିଲା ନିଶ୍ଚିତ ଭାବରେ ବାଜିବ ଏ ଯେଉଁ ଭୋଜି ଭାତ ଦେଇ ଲୋକେ ଭୋଟ ଦେଇଦେବେ ଏ 22 ବର୍ଷ ରାଗ ସୁଝେଇବେ ନା ଏଥର ଆଉ ପ୍ରଚାର ସରିଥିବା ବେଳେ ଭୋଟିଂ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରତ୍ୟେକ ବୁଥରେ ଇଭିଏମ୍ ମେସିନ୍ ସହ ଗୋଟିଏ ପ୍ରିଜାଇଡିଂ ଅଫିସର ତିନୋଟି ପୋଲିଂ ଅଫିସର ଓ ଜଣେ ଲେଖାଏଁ ପୋଲିସ ନିୟୋଜିତ କରାଯାଇଛି ପୋଲିଂ ଟିମ୍ ପଦ୍ମପୁରରେ ପହଞ୍ଚି ନିଜ ନିଜ ବୁଥ୍ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଚଳିତ ଥର ପଦ୍ମପୁର ଉପନିର୍ବାଚନ ଭୋଟ୍ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ଏଥିପାଇଁ ମୋଟ 319ଟି ବୁଥ୍ କରାଯାଇଛି 74ଟି ବୁଥ୍ ମାଓ ପ୍ରଭାବିତ ଅଞ୍ଚଳରେ ରହିଛି 78ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି ଆଇନ ଶୃଙ୍ଖଳା ପାଇଁ ମୋଟ 41 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ 50% ବୁଥ୍ରେ ହେବ ୱେବକାଷ୍ଟିଂ 98 ଜଣ ମାଇକ୍ରୋ ଅବଜର୍ଭର ମୁତୟନ ହେବେ
ଆମର ପୋଲିଂ ପାର୍ଟି ଡିସ୍ପର୍ସାଲ୍ ପାଇଁ 16 କାଉଣ୍ଟର କରାହେଇଛି ଏବଂ ଟ୍ରେନିଂ ପାଇଁ ମଧ୍ୟ କାଉଣ୍ଟର୍ସ କରାହେଇଛି। ଯଦି ଲାଷ୍ଟ ମିନିଟ୍ କାହାର ଡାଉଟ୍ ଅଛି ତାହେଲେ ପୋଲିଂ ପାର୍ଟି ସେଇଠି ଯାଇକି ବୁଝିପାରିବେ। 46 ପାର୍ଟିଜ୍ ଆମର ଯେଉଁଟା ଟ୍ରାନ୍ଜିଟ୍ରେ ଆଜି ରହିବ, ବିକଜ୍ ସେମାନେ ନକ୍ସଲ ଏରିଆସ୍କୁ ଯିବେ, ସେଇଟା ଡିଟେଲ୍ସ ଲିଷ୍ଟ ମଧ୍ୟ ଆମେ ଏଠି ଡିସପ୍ଲେ କରିଦେଇଛି। ପ୍ଲସ୍ ସବୁ ପ୍ରକାର ଆସିଷ୍ଟାନ୍ସ ବୁଥ୍ କରାହେଇଛି ଏବଂ ଫୁଲ୍ ସିକ୍ୟୁରିଟି ଅଛି। ସବୁ ଯେଉଁ ଇଲେକ୍ସନ୍ କମିଶନ୍ର ଗାଇଡ୍ଲାଇନ୍ସ ଅଛି ସେଇଟା ମାନିକି ଇଭିଏମ୍ ଡିସ୍ପର୍ସାଲ୍ କରା ହେବ। ଆମକୁ ଦିଆଯାଇଛି ବେଲଟ ୟୁନିଟ୍ ଦିଆଯାଇଛି, ଆମକୁ କଣ୍ଟ୍ରୋଲ ୟୁନିଟ୍ ଦିଆଯାଇଛି, ଭିଭିପ୍ୟାଟ୍ ଦିଆଯାଇଛି ଏବଂ ଆନୁଷଙ୍ଗିକ ଯାହା ଉପକରଣ ଗୁଡ଼ାକ ସେସବୁ ଆମେ ବର୍ତ୍ତମାନ ରିସିଭ୍ କରିକିରି ଚେକ୍ କରୁଛୁ। ବର୍ତ୍ତମାନ ଆମର ଟିମ୍ରେ ରହିଛନ୍ ଜଣେ ପ୍ରିଜାଇଡିଂ ଅଫିସର ହିସାବରେ ମୁଇଁ ଯାଉଛେ, ଫାର୍ଷ୍ଟ ପୋଲିଂ ଅଫିସର, ସେକେଣ୍ଡ ପୋଲିଂ ଅଫିସର ଓ ଥାର୍ଡ ପୋଲିଂ ଅଫିସର। ଡିସେମ୍ବର 5 ତାରିଖରେ ପଦମପୁର ଉପନିର୍ବାଚନ ପାଇଁ ଭୋଟ, ଆସନ୍ତା ଡିସେମ୍ବର 8 ତାରିଖରେ ଘୋଷଣା କରାଯିବ ଫଳାଫଳ। 10 ଜଣ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରିବେ 2,57,474 ଜଣ ଭୋଟର। ପଦମପୁର ସନ୍ତୋଷ ଜେନା, ପରମେଶ୍ୱର ବେଉରିଆ, ତରୁଣ ସାହୁଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।